ଏବେ ଆସିଥିବା ସମ୍ପୂର୍ଣ୍ଣ ଖବରକୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି କ'ଣ ଚମକି ପଡ଼ିଲେ କି କଥାଟା ଏକଦମ ଠିକ୍। ଏହି ବିଶ୍ୱବିଦ୍ୟାଳୟରେ ଯେକୌଣସି ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ, ନିଜର ଡାଉଟ୍ କ୍ଲିୟର କରିହେବ। କାରଣ ଏହି ବିଶ୍ୱବିଦ୍ୟାଳୟରେ ଅଛନ୍ତି 30 ବିଭାଗର ପ୍ରଫେସର ଏବଂ 500 ଛାତ୍ର। ଉତ୍ତରାଖଣ୍ଡରେ ଜଣେ ପ୍ରଫେସରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ହ୍ୱାଟ୍ସଆପ୍ ୟୁନିଭର୍ସିଟି ଏବେ ଚର୍ଚ୍ଚାରେ। କୌଣସି କାରଣରୁ ଲେକ୍ଚର ଆଟେଣ୍ଡ କରିପାରିଲେନି କି, ତାହେଲେ ଟେନସନ୍ ନିଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। କଲେଜ ସିଲାବସ୍ ପୁରା ହୋଇପାରିଲାନି କି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଯେକୌଣସି ପାଠ୍ୟ ପୁସ୍ତକ ବିଷୟରେ ତଥ୍ୟ ଆବଶ୍ୟକ, ତାହେଲେ କେବଳ କ୍ଲିକ୍ କରନ୍ତୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି। ଉତ୍ତରାଖଣ୍ଡର ହଲ୍ଦ୍ୱାନୀରେ ରହିଛି ମୋତିରାମ ବାବୁରାମ କଲେଜ। ଏଠିକାର ପ୍ରଫେସର ଡକ୍ଟର ସନ୍ତୋଷ ମିଶ୍ର ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ମିଳିପାରିବ ତାଙ୍କ ସବୁ ପ୍ରଶ୍ନର ଉତ୍ତର। ସେ ଆରମ୍ଭ କରିଛନ୍ତି ହ୍ୱାଟ୍ସଆପ୍ ୟୁନିଭର୍ସିଟି, ଯେଉଁଥିରେ ଛାତ୍ରଛାତ୍ରୀ ନିଜ ପ୍ରଶ୍ନର ଉତ୍ତର ସିଧାସଳଖ ସେହି ବିଷୟର ପ୍ରଫେସରଙ୍କଠାରୁ ପାଇପାରିବେ। ଏହି ଗ୍ରୁପ୍ରେ ରହିଛନ୍ତି 30 ଅଧିକ ବିଭାଗର ପ୍ରଫେସର, ଯିଏକି 500 ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ନୋଟ୍ସ ପୁସ୍ତକ ବିଷୟରେ ଭିଡ଼ିଓ ଜରିଆରେ ଦେଉଛନ୍ତି ସୂଚନା। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଲାଭଦାୟକ ହେଉଛି ଏହି ଗ୍ରୁପ୍। ଏହି ଗ୍ରୁପ୍ରେ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବାର ପ୍ରୟାସ ଜାରି। व्हाट्सएप के माध्यम से जो चीज़ें PDF में हैं या वो YouTube चैनल पे हैं या वीडियोस हमारे पास लेक्चर हैं, अन्य साथियों से मैंने आग्रह किया और लोग जुड़े और वो एक पोस्ट के माध्यम से हमने डाला कि इतने लोग हमारे साथ, इस समय 30 लोग हैं जो अलग अलग फैकल्टी से हैं, अलग अलग संकाय से हैं, अलग अलग विषयों से हैं, वो नंबर लें और उससे आगे जाकर बच्चे उस नंबर से सीधे किसी विषय विशेषज्ञ से संपर्क करें और वो किताबें या वो वीडियो उनको व्हाट्सएप के माध्यम से मिल जाएगा। ସନ୍ତୋଷ ମିଶ୍ରଙ୍କ ଅନୁଯାୟୀ ଇଣ୍ଟରନେଟ୍ ଓ ହ୍ୱାଟ୍ସଆପ୍ର ସଦୁପଯୋଗ ଏପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଛି ଲାଭଦାୟକ, ଯାହାଦ୍ୱାରା ଛାତ୍ରଛାତ୍ରୀ ସିଧାସଳଖ ଯେକୌଣସି ସମୟରେ ପ୍ରଫେସରଙ୍କ ସହ କରିପାରୁଛନ୍ତି ଆଲୋଚନା। ଏବେ ତାଙ୍କ ଯୋଜନା ଦେଶର ଅନ୍ୟ ସ୍ଥାନରେ ଏହିଭଳି ୟୁନିଭର୍ସିଟି ଖୋଲିବା, ଯାହାଦ୍ୱାରା ଦେଶର ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏହାର ଲାଭ ଉଠାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।